ଦିନେ ଜଙ୍ଗଲରେ ଗାଈ ଆଉ ବାଘ ସାମ୍ନାସାମ୍ନି ହୋଇଗଲେ। ଶିକାର ଆଉ ଶିକାରୀ ଏକାଠି ହେଲେ ଯାହା ଘଟିବା କଥା ତାହା ଘଟିଲା। ଗାଈ ଜୀବନ ବିକଳରେ ନିଜ ପ୍ରାଣ ବଞ୍ଚାଇବା ପାଇଁ ଗୋଟେ ପୋଖରୀ ଭିତରେ ପଶିଗଲା। ବାଘ ବି ତା ପଛେ ପଛେ ପାଣିରେ ପଶିଗଲା। ତାହା ଦେଖି ଗାଈ ଟିକେ ଦୂରକୁ ଯାଇ ଜୋର ଜୋରରେ ହସିବାକୁ ଲାଗିଲା। ବାଘ ତା ହସ ଦେଖି ରାଗିଯାଇ କହିଲା, ମୁଁ ଜଙ୍ଗଲର ରାଜା, ମୋ ଉପରେ ହସୁଛୁ? ଗାଈ ପୁଣି ଜୋରରେ ହସିବାକୁ ଲାଗିଲା ଆଉ କହିଲା, ସେଇଟା ତ ବିଡମ୍ବନା। ତୁ ଜଙ୍ଗଲର ରାଜା, ତୋ ଉପରେ ଆଉ କେହି ନାହିଁ, କିନ୍ତୁ ମୋ ଉପରେ ମୋ ମାଲିକ ଅଛି। ସନ୍ଧ୍ୟା ହେଲେ ଘରକୁ ନ ଫେରିଲେ ସେ ମୋତେ ଖୋଜି ଖୋଜି ଆସି ନେଇଯିବ। ହେଲେ ତୁ କଣ କରିବୁ? ତୁ ଏଇ ଦଳରେ ପଡ଼ି ମରିବୁ। ତୁ ରାଜା, ତୋର ଏଇ ଗର୍ବ ପାଇଁ ତୁ ମରିବୁ। ଜୀବନରେ ମାଲିକ ରହିବା ଦରକାର, ଗୁରୁ ରହିବା ବି ଦରକାର, ଯିଏକି ଅସମୟରେ ତୁମକୁ ସାହାଯ୍ୟ କରିପାରିବେ, ଉପଦେଶ ଦେଇପାରିବେ, ଅପ୍ରୀତିକର ପରିସ୍ଥିତିରୁ ତୁମକୁ କାଢି ପାରୁଥିବେ। ପ୍ରତ୍ୟେକଙ୍କୁ ସମ୍ମାନ ଦିଅନ୍ତୁ, ଛୋଟ ହେଲେ ବି ତାଙ୍କଠାରୁ କିଛି ଶିଖିବାର ଅଛି। ସବୁବେଳେ ବାଘ ପରି ସ୍ୱଭାବ ଠିକ୍ ନୁହେଁ।